ଆଜିର ଏହି ଶୁଭ ସନ୍ଧ୍ୟାରେ ଆମର ପ୍ରିୟ ଡିଏସ୍ପି ସାର୍, ଜ୍ୟୋତି ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ କିଛି ଉପଦେଶ ଦେଇ ତାଙ୍କର ବକ୍ତବ୍ୟ ରଖିବେ। Additional SP Jali sir, additional SP Dhal sir ଆଉ ତିୱାରୀ ଆଉ ମୋର ଅନୁଜ ପ୍ରଶାନ୍ତ ଆଉ ମଞ୍ଚ ତଳେ ଉପସ୍ଥିତ ଆମ ଆସୋସିଏସନର ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଗଣ ଆଉ ମୋର ବନ୍ଧୁବର୍ଗ, ମୁଁ ପ୍ରଥମେ ଏଇ ଯେଉଁମାନେ ଇଲେକ୍ଟେଡ୍ ହେଇକି ଆଜି ଶପଥ ଗ୍ରହଣ କଲେ, ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରକୃତରେ ଗୋଟେ କନଷ୍ଟେବଳ ଅଫିସର ଆସୋସିଏସନର ଇଲେକ୍ସନ ପ୍ରାୟ ସବୁ ଜାଗାରେ କିଛି ନା କିଛି ଖୁଡ଼ଖାଡ଼ ହୁଏ। କିନ୍ତୁ ସେଇ ଯେଉଁ ହରକୁଲିଆନ ଟାସ୍କଟା ଏସ୍ ପି ସାର୍ ଆମକୁ ଦେଇଥିଲେ ଆଉ ସେଇଟା ମାନେ ଆପଣମାନଙ୍କର ସହଯୋଗ ବିନା ସୁରୁଖୁରୁରେ ହେଇ ଜମା ହେଇପାରିନଥାନ୍ତା। ପ୍ରକୃତରେ ସମସ୍ତ ମେମ୍ବର, ଯେତେ ଲୋକ କଣ୍ଟେଷ୍ଟ କରୁଥିଲେ, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଋଣୀ। ଯାହା ହଉ, ମାନେ ସେ ତ ଦଳମତ ନିର୍ବିଶେଷରେ ଯିଏ ଯାହାକୁ ଭୋଟ ଦେବା କଥା ଦେଲେ। କିନ୍ତୁ ଯେଉଁ ଶୃଙ୍ଖଳା, ଯେଉଁଟା କହିଲେ ଆମର ତିଆରି ଭାଇ ଯେ ଆମେ ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟର ଲୋକ, ଆମେ ଟ୍ରେଡ୍ ୟୁନିୟନ ନୁହେଁ। ଅତୀତରେ ମୁଁ ଆମର ରାଜ୍ୟ ମାନେ ସଂଘର ମାନେ ସେକ୍ରେଟାରୀ ରହିଅଛି। କିନ୍ତୁ ଆମେ ଗୋଟେ ଟ୍ରେଡ୍ ୟୁନିୟନ ନୁହେଁ, ଆମେ ଗୋଟେ ସର୍ଭିସ ୟୁନିୟନ। ତେଣୁ ଆମର ଯେ ଯେଉଁ ଶୃଙ୍ଖଳାଟା, ସେଇ ଶୃଙ୍ଖଳା ଆପଣମାନେ ସେଇ ଶୃଙ୍ଖଳାର ମର୍ଯ୍ୟାଦା ଦେଖେଇଛନ୍ତି। ସେଥିପାଇଁ ମୁଁ ଯେତେ ଜଣ କଣ୍ଟେଷ୍ଟ କରୁଥିଲେ, ସମସ୍ତଙ୍କ ନିକଟରେ ଋଣୀ। ଆମର ଭାଇ ପ୍ରଶାନ୍ତ ଅଛି, ସେ ବି ଖୁବ୍ କମ୍ ଦିନରେ ଆସିକି ସେ ଯେଉଁ ମାନେ ପରାକାଷ୍ଠା ଦେଖେଇଲେ, ମାନେ ଆକ୍ଚୁଆଲି ପ୍ରକୃତରେ ସିଏ ଯଦି ନଥାନ୍ତା ବି ମୁଁ ବି ଆଉ ସୁରୁଖୁରୁରେ କରିପାରିନଥାନ୍ତି। ଜାଲି ସାର୍ ବି ସେଇ ସମୟରେ ବାର ବାର ଭିଜିଟ୍ କରିଛନ୍ତି, ଆମକୁ ଗାଇଡାନ୍ସ ଦେଇଛନ୍ତି। ତିୱାରୀ ଭାଇ, ଧଳ ସାର୍, ସମସ୍ତଙ୍କର ସହଯୋଗ ରହିଛି, ଗାଇଡାନ୍ସ ରହିଛି, ଯେଉଁଥିପାଇଁ କି ଏଇଟା ସୁରୁଖୁରୁରେ କମ୍ପ୍ଲିଟ୍ ହେଇପାରିଲା। ତାପରେ ଯେଉଁ ଶପଥ ନେଲେ, ସେ ବିଷୟରେ ତିୱାରୀ ଭାଇ କହିଲେ, ମୁଁ ସେଠିକି ଯିବିନି। ପ୍ରକୃତ କଥା ହେଉଛି, ଯିଏ ଯେଉଁ ଦଳ କରିକି ଆପଣମାନେ ଗଢ଼ିଲେ, ଆପଣମାନେ ଜାଣିଛନ୍ତି, କାଲି ଯିଏ ବିଜେଡି ରହୁଛି ଆଜି କଂଗ୍ରେସକୁ ପଳେଇ ଆସିଛି। ଦରକାର ପଡ଼ିଲେ କାଲି ଏଇଠି ଯିଏ ମେମ୍ବର ୱାନ୍ ହେଇଛି, ଏଠୁ ଅନ୍ୟମାନେ ସଭାପତି, ସମ୍ପାଦକ କୁଆଡ଼େ ପଳେଇଥିବେ, ସେ ମେମ୍ବର ୱାନ୍ ବି କାଲି ସଭାପତି ହେଇକି ଠିଆ ହେଇଥିବ। ଇଏ ଗୋଟେ ନିଶା। ରାଜନୀତିରେ ହେଉଛି ଗୋଟେ ନିଶା। ସେ ୱାନ୍ସ ସେ ଯୋଉ ବାର ବାର କେନ୍ଦ୍ରାପଡ଼ାରେ ଲୋକମାନେ ଗୋଟେ କହୁଥିଲେ ନା, ବଟିକା ଖାଇକି ବୁଲୁଛି, ଏମଏଲଏ ବଟିକା ଖାଇକି ବୁଲୁଛି। ତେଣୁ ସେମିତି ଏଇ ନିଶା ବଟିକା ଯିଏ ଖାଇଲା, ସେ ଆଉ ପଛକୁ ଫେରିବନି। ସେ ଦରକାର ପଡ଼ିଲେ ସାମ୍ନାରେ ଡିଜି, ଆଇଜି ବି ଜବାବ ଦେଇଦେବ। ତେଣୁ ସେଇ ଯୋଉ ନିଶା ଯୋଉ ଘାରେ, ଯେତେବେଳେ ଦରକାର ପଡ଼ିଲେ ଏଇଠି ଯିଏ ପଛ ବେଞ୍ଚରେ ଲାଷ୍ଟ ତମ ବ୍ୟକ୍ତି ଯିଏ ବସିଥିବ ଚୁପଚାପ, ସିଏ ବି ଦରକାର ପଡ଼ିଲେ ଆସିକି ପ୍ରେସିଡେଣ୍ଟ ହେଇକି ବସିଥିବ ଆଉ 2-4 ବର୍ଷ କି 5 ବର୍ଷ କି 6 ବର୍ଷ ପରେ। ତେଣୁ ସେ ଯାହା ବି ହଉନା କାହିଁକି, ଯୋଉ ଗ୍ରୁପ ବା ଯୋଉ ଦଳରୁ ଆପଣମାନେ ଆସିଥାନ୍ତୁ ନା କାହିଁକି, କିଛି କାମ କରିକି ଦେଖାନ୍ତୁ। କାରଣ କୋଭିଡ 2 ବର୍ଷ ଗଲା, ଆମେ କିଛି କରିପାରିଲେନି। ବହୁତ ଚ୍ୟାଲେଞ୍ଜେସ୍ ଅଛି। କେନ୍ଦ୍ରାପଡ଼ା ପୋଲିସର ଯଦି ଆମ୍ୟୁନିଟି ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ଅନ୍ୟ ସବୁ ପୋଲିସ ଜିଲ୍ଲା ଅପେକ୍ଷା ବହୁତ କମ୍ ରହିଛି। କନିକା ଥାନା, ମୁଁ ଯେତେବେଳେ ପଇଁତନା ଆସି, ଟିକେ ସମୟ ନେଉଛି ସାର୍, ଜାଲି ସାର୍ଙ୍କୁ କ୍ଷମା ମାଗୁଛି ସେଥିପାଇଁ। ତ ମୁଁ ଯେତେବେଳେ ଆସିକି ପହଞ୍ଚିଲି, 35 ବର୍ଷ ହେଲା କନିକା ଥାନା ହେଇଛି, କନିକା ଥାନାର ଜାଗାଟା ତା ନାଁ କହିନି। ଏଠିକି ଆସିକି ଟାଉନ ଆସିକି ରହିବା ପରେ ମୁଁ ଦୌଡ଼ି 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 ସବକଲେକ୍ଟର ପାଖକୁ। ସବକଲେକ୍ଟର କହିଲେ, ଆପଣ ତ ଟାଉନକୁ ଆସିଲେଣି, ଆପଣ କାହିଁ କନିକା ଥାନା? ମାନେ ମୁଁ ଯେତେବେଳେ କନିକା ଥାନାର ବିଲ୍ଡିଂ ଆମେ ପ୍ରପୋଜାଲ ଦେଲୁ, ସେମାନେ ମାଗିଲେ ତା ଆର ଆର ଦିଅ। ଆର ଆର ନାହିଁ। ତ 35 ବର୍ଷ ହେଲା ଗୋଟେ ଥାନା ହେଇଛି, ତା ପାଖରେ ଗୋଟେ ବିରାଟ ଷ୍ଟାଡିୟମ ବି ହେଇଛି। ସେ ଟୋଟାଲ ପ୍ଲଟ ନମ୍ବର 12, ସବୁତକ ମାନେ 120 ଏକର ସବୁ ସରକାରୀ ଜାଗାରେ ଅଛି, ମାନେ ଗଭର୍ଣ୍ଣମେଣ୍ଟ ଖାତାରେ ଅଛି। ସେ ଷ୍ଟାଡିୟମ ବି ନାହିଁ ମାନେ ହାଇସ୍କୁଲର ଇଏରେ। କିନ୍ତୁ ହାଇସ୍କୁଲ ବାଲା କହୁଛନ୍ତି ଆମ ଷ୍ଟାଡିୟମ, ଏମପି ଲାଡ ବି ଦେଇ ଦେଇଛନ୍ତି, ବିରାଟ ଷ୍ଟାଡିୟମ ବି ହେଇଯାଇଛି। ତେଣୁ ଏଇଠି ଦୌଡ଼ି ଦୌଡ଼ି କନିକା ଥାନା ମାନେ ଜାଗାଟାକୁ ନିଜ ନାଁ କରାହେଲା। ସିମିଲାରଲି ସବୁ ଥାନା ଫାଣ୍ଡିରେ ଯେଉଁମାନେ ବି ରହୁଛନ୍ତି, ଧରନ୍ତୁ ଆଜି ଯେଉଁ ମେରାଇନ୍ ପିଏସ୍ରେ ଆମେ ଜଣକୁ ପଠେଇବା ସେଠି ଗଲାବେଳକୁ ତାର ଘରଟେ ନଥିବ, ସିଏ ଯାଇ କୋଉଠି ରହିବ, କେମିତି ଡ୍ୟୁଟି କରିବ, ବେଡ଼ି ଟେକି ବୁଲୁଥିବ। ତେଣୁ ଘର ଜାଗା ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଭାବ ରହିଛି, ଯୋଉଥିପାଇଁ କି ଆପଣମାନଙ୍କର ମନୋବଳ ଦରକାର। ଏବେ ଆମର ଗରାପୁରରେ ଗୁଡ଼ାଏ ରେସିଡେନ୍ସ ମାନେ ହେଇକି ପଡ଼ିଛି, ସେଠି ସାପ ବାହାରୁଛନ୍ତି, ସେଠି ଅଲରେଡ଼ି କିଛି ବି ଖରାପ ବି ହେଇଗଲାଣି, କାରଣ ସେଠିକି ରାସ୍ତା ନାହିଁ, ଯାଇପାରିବେନି। ବାର ବାର ଆମେ ମୋ ପର୍ସନାଲ ଲେଭେଲରେ ବି ହେଲିପ୍ୟାଡ୍ ପାଖରେ ଦେଖାହେଲେ ଆମର ପିଡି, ମୁଁ ତାଙ୍କୁ କହିଲି, ମୁଁ କହିଲି, ସାର୍, ଆପଣଙ୍କୁ ତିନିଟା ଲେଟର ଦେଲାଣି, ଆପଣ କିଛି କରୁନାହାନ୍ତି। ଆମେ କରିଦେବୁ, କରିଦେବୁ, କରିଦେବୁ ବୋଲି କରୁନାହାନ୍ତି। କିନ୍ତୁ ମୁଁ କହିବା କଥା, ଯୋଉ ଜୋଶଟା ଆପଣମାନଙ୍କ ମନରେ ରହିବା କଥା ଯେ ଆମେ ଗୋଟେ କେନ୍ଦ୍ରାପଡ଼ା ପୋଲିସ, ଆମେ ଯାଇକି ଏଟା କରିବୁ, ସେଇ ଜୋଶଟା ମୁଁ ଦେଖିପାରୁନି। ତେଣୁ ଯଦି ଜୋଶ ନଥିବ, ଏଇ ବଟିଆ ଖାଇକି ଘୁମେଇ ବସିଲେ କିଛି ଲାଭ ନାହିଁ। ସେଇ ଜୋଶରେ ଯଦି ଆପଣ ଲାଗି କିଛି କରିପାରନ୍ତେ, ମାନେ ମୁଁ ସେ କହୁଥିଲି ଗ୍ରେନ୍ ଷ୍ଟୋର କଥା, ହଉ ନ ହଉ ଗୋଟେ ଆପଣଙ୍କର ଆସୋସିଏସନ ଘରଟେ ହେଇପାରିଲା। ଆଜି ଦିଲୁ ଅଛି, କାଲି ସାମଲ ଥିଲେ, ପରଦିନ ଆଉ କିଏ ରହିଥିବ, ସେ ଲାଷ୍ଟ ବେଞ୍ଚରେ ବସିଥିବ। କିନ୍ତୁ କଥା ହଉଛି ଯୋଉ ଜୋଶରେ ମାନେ ଗୋଟେ ଆସୋସିଏସନ ଘରଟେ ହେଲା କି ସେଠି ଯୋଉ ଆମର ଗ୍ରେନ୍ ଷ୍ଟୋରଟା ହେଇଥିଲା, ତେଣୁ ଆଜି ପର୍ଯ୍ୟନ୍ତ ଆମେ ତାକୁ କରିପାରିଲେ ନାହିଁ। କାହିଁକି? ବହୁତ କଷ୍ଟରେ ମାନେ କୋର୍ଟ ବାଲା ଆସିଲେ, କହିଲେ 2 ମାସ ତାଙ୍କର ଇନାଗୁରେସନକୁ ବନ୍ଦ କଲେ କୋର୍ଟ ବାଲା ଯେ ଆମେ ସେ ପ୍ରିମିସେସଟା ନେଇଯିବୁ। ଟୋଟାଲ ନେଇଯାଇଥାନ୍ତେ। ଆମେ ଯୋଉ ବିକଳରେ ରାତି ଅଧିଆ କଲା ଭଳିଆ ତା ଦେହରେ ମାନେ କାର୍ତ୍ତିକ ଭାଇ, ମୁଁ ଯାଇ ତା ଦେହରେ ଟିଣ ଫିଣ ପକେଇ, ତାପରେ ସେ ତହସିଲଦାର ଧରାଛୁଆଁ ଦେଲାନି ଏସଡିପିଓ ଅଫିସ ବାଲାକୁ। ତହସିଲଦାର ସାଙ୍ଗରେ ମୁଁ 15 ଦିନ କଥାବାର୍ତ୍ତା କଲି, ତା ଫୋନ ଉଠେଇଲିନି। ସେଠୁ ଆସି ମାପଚୁପ କରି ସେ ଏସଡିପିଓ ଅଫିସଟା ବିକଳରେ ଲେଆଉଟ୍ ଦିଆ ହେଇଗଲା ଆଉ ସେ ଆସୋସିଏସନ ଘର ହେଲା, ଯୋଉଥିପାଇଁ କି କୋର୍ଟ ବାଲାକୁ ଖବର ଦିଆଗଲା ଯେ ଏଟା ଆସୋସିଏସନ ଘର। ତେଣୁ ସେ ଆସୋସିଏସନ ନାଁ ଶୁଣିକି ପଛେଇ ଗଲେ। ସେ ଜେନେରାଲି ଆସୋସିଏସନ ହାତ ମାରନ୍ତିନି। ଆପଣ ଦେଖିଥିବେ, ତାଙ୍କର ଯୋଉ ଜୁଡିସିଆଲ ଏକାଡେମୀ କରିଛନ୍ତି, ତା ସାମ୍ନାରେ ଆମର ଗୋଟେ କଲ୍ୟାଣ ମଣ୍ଡପ କରିଛନ୍ତି ଆମର ଆସୋସିଏସନ ବାଲା। ସେଥିରୁ ସେ ଛାଡ଼ନ୍ତୁ, ଯାହା ଆମ ଆସୋସିଏସନରେ କରୁଛନ୍ତି, କିନ୍ତୁ ସେ ଜାଗାଟା ଆମ ଆସୋସିଏସନ ବୋଲି ଜୁଡିସିଆଲ ବାଲା ହାତ ମାରୁନାହାନ୍ତି। ସେ ଲାଲବାଗ ଥାନାରୁ ଅଧା ନେଇଗଲେ ଜୁଡିସିଆଲ କରିବାକୁ, କିନ୍ତୁ ଜୁଡିସିଆଲ ଏକାଡେମୀ ସାମ୍ନାଟାକୁ ନେଇପାରୁନାହାନ୍ତି ସେ। କାହିଁକି ନା ଜାଣୁଛନ୍ତି ଯେହେତୁ ଆସୋସିଏସନ, ଆସୋସିଏସନ କଥା ସେମାନେ ପସନ୍ଦିନି। ତେଣୁ ସେଇଟା ତାଙ୍କୁ ଖବର ଦିଆଗଲା। ତେଣୁ ମୁଁ କହିବା କଥା, ସେ ଯୋଉ ଜୋଶଟା ଆପଣମାନେ ଦେଖାନ୍ତୁ, ସେ ଯିଏ ଯୋଉ ଦଳର ହେଇଥାଉ, ଯିଏ ଯୋଉ ଆଫିଲିଏସନର ହେଇଥାଉ, ସେଇ ଜୋଶଟା ଦେଖିବା ଦରକାର। ଆଉ ଇଲେକ୍ସନ ବେଳକୁ ଆମେ ହୋ ହା କରିକି ବୁଲିବୁ, ହରିବୋଲ ହୁଳହୁଳି ପକେଇବୁ, ତାପରେ ଯେ ଯୁଆଡ଼େ ଘରେ ଯାଇକି ଶୋଇଥିବୁ, କାହାକୁ ଚିମୁଟିଲେ ବି କିଏ ଆସୁନଥିବେ। ସେଇଟା ହେଉଛି ଅସୁବିଧା। କାରଣ ଆମେ ମୁଁ କେବେ କାହାକୁ ଦବେଇବାକୁ ଚେଷ୍ଟା କରୁନି, କିନ୍ତୁ କଥା ହେଉଛି ଯୋଉଟା ମୁଁ ପ୍ରାକ୍ଟିକାଲ କଥାଟା କହେ, ମାନେ ଯୋଉ ଫ୍ୟାକ୍ଟଟା କହେ। ତେଣୁ ସେଇଗୁଡ଼ାକ ଆପଣମାନେ ଯଦି କରିବେ ତ ଟିକେ ଟିକେ କାମ ଧରନ୍ତୁ, ଟାଉନ ଥାନା କମ୍ପ୍ଲେକ୍ସଟା ବାଉଣ୍ଡ୍ରି ହେଇଗଲା କି ଆମ ସେ ଯୋଉ ପୋଲିସ କଲୋନୀ, ଆଉ ଗୋଟେ ଯୋଡ଼େ କଲୋନୀ ବି ହେଲେ, ଧରନ୍ତୁ ଆମେ ସେପଟରେ ବି ପ୍ରପୋଜାଲ ଥିଲା ଯେ ଏଇ ରୋଡର ଆରପଟେ କିଛି ଜାଗା ନେଇକି ଆମେ ଗୋଟେ କଲୋନୀ କରିବାକୁ, କି ଆମର ଜାଗା ବି ଖାଲି ଅଛି ସର୍କିଟ ହାଉସ ପାଖରେ, ସେଠି ବି ଜାଗା ନେଇକି ଗୋଟେ କଲୋନୀ କରିହବ। କରନ୍ତୁ, ସେଟା ପରପିଢ଼ି ମନେ ରଖିବ। ନହେଲେ ଏମିତି ବହୁତ ଲୋକ ଆସୁଛନ୍ତି, ଚାକିରି କରୁଛନ୍ତି, ତାପରେ ରିଟାୟାର୍ଡ ହେଇକି ଘରକୁ ପଳାଉଛନ୍ତି। କିଏ କାହାର ଫେବୃଆରୀ, କାହାର ମାର୍ଚ୍ଚ, କିଏ ଏପ୍ରିଲ, ଏମିତି ହେଇକି ଡିସେମ୍ବର ଭିତରେ ରିଟାୟାର୍ଡ ହେଇକି ପଳାଉଛନ୍ତି। କିନ୍ତୁ କିଛି ଲାଭ ନାହିଁ। ଆପଣମାନେ କରିଥିଲେ ପରବର୍ତ୍ତୀ ସମୟରେ କ୍ଲେମ୍ କରିପାରିବେ ଯେ ମୋ ସମୟରେ ଏଇ ଆମାଉଣ୍ଟ ହେଇଥିଲା। ଏଇ ଯୋଉ ରୁମରେ ଆପଣମାନେ ବସିଛନ୍ତି, ଏଇ ରୁମ୍ ପାଇଁ କଣ ଷ୍ଟ୍ରଗଲ କରିବାକୁ ପଡିଛି, ବିନା ଇଏରେ କଣ୍ଟ୍ରାକ୍ଟର ଡାକିକି କରାହେଇଛି, କେତେ କଷ୍ଟରେ ଯେଉଁମାନେ କରିଛନ୍ତି ସେ ଜାଣିଥିବେ। ଆଜି ଇକୋ ହଉଛି, ଦିଟା ଏସି ଲାଗିବା କଥା, ଲାଗିପାରିଲା ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ଆମେ କଣ୍ଟ୍ରାକ୍ଟର ପଛରେ ପଡ଼ିଲୁ ଯେ ଏସି ଦିଟା ଦିଅ, ଏସି ଦିଟା ଦିଅ। ସେ ଆଉ ଧରଛନ୍ତି ହେଲେ ପଳେଇଗଲା। ତେଣୁ କଥା ହଉଛି ଗୋଟେ ଗୋଟେ କାମ ଇନଫ୍ରାଷ୍ଟ୍ରକ୍ଚର ହେଲା ଯେମିତି ସବୁ ପ୍ରକାର ଆଉ ସାର୍, ତେଣୁ ମୁଁ କହିବା କଥା, ସବୁ ପ୍ରକାରର କିଛି କାମ କରନ୍ତୁ, ଆସୋସିଏସନର ଭଲ ମନ୍ଦ କେମିତି କରନ୍ତୁ। କିଏ ଗୋଟେ ଅସୁବିଧା ସୁବିଧାରେ ପଡ଼ିଲା, କାହାର କିଛି ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, କାହାର ପିଲା ଚାଲିଗଲା, ତେଣୁ ସମସ୍ତେ ଯାଇକରି ଯେମିତି ମୁଁ ଦେଖିବି ଯେମିତି ସମସ୍ତେ ଯାଇକି ତା ପାଖରେ ପହଞ୍ଚୁଛନ୍ତି। ଆଜି ଯୋଉ ଖୁସିଟା ଆପଣମାନେ ଦେଖାଉଛନ୍ତି ଯେ ଗୋଟେ ମାନେ ଆମେ ନିର୍ବାଚିତ ହେଲୁ କି ଆମେ ଇଏ ନେବୁ, ଶପଥ ଗ୍ରହଣ ପରେ ଯିଏ ଯୁଆଡ଼େ ପଳେଇବେ, ସେଇଟା ନାହିଁ। ଯାହାର ଅସୁବିଧା ହେଉଛି, ଆପଣମାନେ ସମସ୍ତେ ଯାଇକି ପହଞ୍ଚନ୍ତୁ। ତେଣୁ ସେଇଟା ହେଲେ ଆପଣମାନେ ଏକାଠି ହେଇକି ରହିବେ ଆଉ ଗୋଟେ କେନ୍ଦ୍ରାପଡ଼ା ପୋଲିସର ଯୋଉ ଆତ୍ମା ଆଉ କେନ୍ଦ୍ରାପଡ଼ା ପୋଲିସର ଯୋଉ ଜିଲ୍, କେନ୍ଦ୍ରାପଡ଼ା ପୋଲିସର ଯୋଉ ବ୍ଲଡ, ସେଟା ହେଇପାରିବ। ଧନ୍ୟବାଦ ସାର୍। ମୁଁ ଆଶା କରିବି ସାର୍ଙ୍କର ଏହି ମୂଲ୍ୟବାନ କଥା ଗୁଡ଼ିକୁ ଆମର ନବନିର୍ବାଚିତ କର୍ମକର୍ତ୍ତା ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମରେ